କାଲି ଭୋଜି ଯାଇଥିଲି ମୁଁ ସେ ଟକିକୁ ନମ୍ବର ଦେବି ବୋଲି ମୁଁ କେତେ ଚକର ଚଲାଇଛି, ଧୀରେ ଯାଇକରି ତାର ନମ୍ବର ଲିକ୍ କରିଦେଇଛି। ମାରିଯିବି କି ନାଇଁ? ମରିଯିବ ମରିଯିବ କେତେ କଷ୍ଟ ସେଟିଂ କରୁଛି ଜାଣିଛୁ ନା? ମାରିଦେବି ତା ଜୀବନ ମାରିଦେବି ନଣ୍ଡା। ଏରେ ତୋର ଦମ ଅଛି ବୋଲେ କୋରାପୁଟ ଆସି ଦେଖା ରେ, ଫୋନରେ କଣ ଦାଦାଗିରି ଦେଖାଉଛୁ ତୁଇ? ହଁ ଭାଇ ରେ ଟିକେ ଛାଡ଼ ଦେ ରେ ଭାଇ, ସେ ଆଗରେ ଟିକେ ଛାଡ଼ି ଦେ। ମୋର ଗାଡି ନାହିଁ ଭାଇ। ହଁ ମୋର ଗାଡି ନାହିଁ, ଲୋକର ଗାଡିରେ ଲୋକର ଗାଡିରେ ଲେ ମେର ତା ଚାଟି ଉପରେ କିଏ ବସିଥାଉ ତମ? ହଁ ଏଟା ମୋର ଗାଡି ଶୁଣ, ଏଟା ମୋ ତମର ଗାଡି ମାଗି ଆସିଛି, ମୋର ଗାଡି ମାଗି ଆଣିଛି।